ନମସ୍କାର ବନ୍ଧୁଗଣ, ଆଧ୍ୟାତ୍ମିକ ଜ୍ଞାନର ନୂଆ ଭିଡ଼ିଓରେ ଆପଣମାନଙ୍କ ସ୍ୱାଗତ। ଆମେ ନିଜ ଘରକୁ ସଜାଇବା ପାଇଁ ଅନେକ ପ୍ରକାରର ଚିତ୍ର ଅର୍ଥାତ୍ ଫଟୋ ଘରେ ଲଗାଇଥାଉ, ଯାହା ଆମ ଜୀବନରେ ଅନେକ ସକାରାତ୍ମକ ତଥା ନକାରାତ୍ମକ ଉର୍ଜାର ପ୍ରଭାବ ମଧ୍ୟ ପକାଏ। ଯଦି ଆପଣ ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଫଟୋ ଲଗାନ୍ତି, ତେବେ ଏହାଦ୍ୱାରା ଘରେ ସକାରାତ୍ମକ ଉର୍ଜାର ପ୍ରସାର ହୋଇଥାଏ ଏବଂ ଘରେ ଖୁସିର ଲହର ମଧ୍ୟ ଖେଳିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଘରେ ହଂସର ଫଟୋ ଲଗାଇଥାନ୍ତି, ତେବେ ଘରେ ଧନର ଅଭାବ ହୁଏ ନାହିଁ। ତେବେ ଆସନ୍ତୁ, ଆମେ ଏପରି ହିଁ କିଛି ଚିତ୍ର ଅର୍ଥାତ୍ ଫଟୋ ବିଷୟରେ ଜାଣିବା, ଯାହା ଲଗାଇଲେ ଘରେ ଭଲ ପ୍ରଭାବ ପଡ଼ିଥାଏ। ଆଗକୁ ଯିବା ପୂର୍ବରୁ ଏହି ପ୍ରକାରର ଇଣ୍ଟରେଷ୍ଟିଂ ଏବଂ ଜ୍ଞାନବର୍ଦ୍ଧକ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପ୍ରଥମ, ଘରେ ପଜିଟିଭିଟି ବଢ଼ାଇବା ପାଇଁ। ହିନ୍ଦୁ ଧର୍ମ ଗ୍ରନ୍ଥରେ ହଂସକୁ ଏକ ପବିତ୍ର ପକ୍ଷୀ ଭାବରେ ଗଣନା କରାଯାଏ। ଏହା ମା ସରସ୍ୱତୀଙ୍କ ବାହନ ମଧ୍ୟ ଅଟେ। ଭଗବାନ ବିଷ୍ଣୁ ମଧ୍ୟ ଥରେ ହଂସ ରୂପରେ ଅବତାର ନେଇଥିଲେ। ଏହାର ବର୍ଣ୍ଣନା ଆପଣ ଶ୍ରୀମଦ୍ ଭାଗବତ ମହାପୁରାଣରେ ପାଇପାରିବେ। ଏଣୁ ଯଦି ଆପଣ ହଂସର ଫଟୋ ଘରେ, ଅଫିସ ତଥା ଦୋକାନରେ ଲଗାନ୍ତି, ତେବେ ସେଠାରେ ନକାରାତ୍ମକ ଉର୍ଜାର ନାଶ ହୋଇଥାଏ ତଥା ସକାରାତ୍ମକ ଉର୍ଜାର ପ୍ରଭାବ ମଧ୍ୟ ପଡ଼ିଥାଏ। କାରଣ ଏହି ନକାରାତ୍ମକ ଉର୍ଜା ଯୋଗୁଁ କାମରେ ମନ ଲାଗିନଥାଏ ଏବଂ ଧନ ମଧ୍ୟ ହାତରେ ରହିନଥାଏ। ଦ୍ୱିତୀୟ, ଧନ ଲାଭ ପାଇଁ। ଯେପରି ଘରେ ତଥା ଅଫିସରେ ହଂସର ଫଟୋ ଲଗାଇଲେ ମନରେ ସକାରାତ୍ମକ ଉର୍ଜାର ପ୍ରଭାବ ପଡ଼ିଥାଏ ଏବଂ ମନ ସର୍ବଦା ପ୍ରସନ୍ନ ରହିଥାଏ, ସେହିପରି ଯଦି ଆପଣ ଧନ ଏବଂ ସୁଖ ସମୃଦ୍ଧିର ଇଚ୍ଛା ରଖିଥାନ୍ତି, ତେବେ ଘର ହଲରେ ଅର୍ଥାତ୍ ଗେଷ୍ଟ ରୁମ୍ରେ ଧଳା ହଂସର ଏକ ବଡ଼ ଫଟୋ ଲଗାଇବା ଦରକାର। ହଂସକୁ ଧନର ପ୍ରତୀକ ଭାବରେ ମାନନ୍ତି। ଏହା ମାନ୍ୟତା ଅଛି ଯେ ହଂସର ଫଟୋ ଲଗାଇଲେ ଧନର ଦେବୀ ମା ଲକ୍ଷ୍ମୀ ସେଇଠି ରହୁଥିବା ଲୋକଙ୍କ ଉପରେ ପ୍ରସନ୍ନ ହୁଅନ୍ତି ଏବଂ ନିଜେ ସେ ଘରେ ନିବାସ ମଧ୍ୟ କରନ୍ତି। ମା ଲକ୍ଷ୍ମୀଙ୍କର ନିବାସ ହେଲେ ଘରେ ଧନର ବର୍ଷା ହୁଏ ଏବଂ ଧନ ଘରେ ମଧ୍ୟ ରହିଥାଏ। ତୃତୀୟ, ପିଲାମାନଙ୍କ ବୁଦ୍ଧି ବିକାଶ ନିମନ୍ତେ। ଯଦି ଆପଣଙ୍କ ପିଲାମାନଙ୍କ ପଢ଼ାଲେଖାରେ ମନ ଲାଗୁନଥାଏ, ତେବେ ତାଙ୍କ ଷ୍ଟଡି ଟେବୁଲ୍ ସାମ୍ନାରେ ହଂସର ଏକ ଫଟୋ ଅଥବା ଶୋ ପିସ୍ ରଖିଦିଅନ୍ତୁ। ଏହାଦ୍ୱାରା ସେମାନଙ୍କ ମନରେ ତଥା ଘରେ ପଜିଟିଭ୍ ଏନର୍ଜିର ସଞ୍ଚାର ହେବାକୁ ଲାଗିବ ଏବଂ ସେମାନଙ୍କ ପଢ଼ାଲେଖାରେ ମନ ଲାଗିବ। ଯେହେତୁ ହଂସ ମା ସରସ୍ୱତୀଙ୍କ ବାହନ ଅଟେ, ଏଣୁ ଏହାର ପ୍ରଭାବ ପିଲାଙ୍କ ଉପରେ ନିଶ୍ଚୟ ପଡ଼ିଥାଏ। ଚତୁର୍ଥ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ମାନ ତଥା ପ୍ରେମ ବଢ଼ାଇବା ନିମନ୍ତେ। ଯଦି ଆପଣ ଚାହୁଁଛନ୍ତି ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସର୍ବଦା ସମ୍ମାନ ଏବଂ ପ୍ରେମ ରହିଥାଉ, ତେବେ ବେଡରୁମ୍ରେ ଦୁଇଟି ହଂସ ଯୋଡ଼ାର ଫଟୋ ଲଗାଇବା ଦରକାର। ଏହା ବ୍ୟତୀତ ଘରେ ସମୁଦ୍ର କୂଳରେ ଦୌଡ଼ୁଥିବା ସାତଟି ଘୋଡ଼ାର ଫଟୋ ଲଗାଇଲେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଏହା ସହ ଯଦି ଘରେ ପାହାଡ଼ ଅଥବା ଉଡ଼ୁଥିବା ପକ୍ଷୀଙ୍କର ଫଟୋ ଲଗାଯାଇଥାଏ, ତେବେ ବିଚାରଟି ସକାରାତ୍ମକ ହୋଇଥାଏ ଏବଂ ଆତ୍ମବିଶ୍ୱାସ ବଢ଼ିଥାଏ। ବର୍ତ୍ତମାନ ଆସନ୍ତୁ, କେଉଁ ଫଟୋ ଘରେ ଲଗାଇବା କଥା ନୁହଁ, ଏହି ବିଷୟରେ ଜାଣିବା। ଘରେ ସିଂହ, ବାଘ, ମାଙ୍କଡ଼, ସାପ, ପେଚା, ଭାଲୁ ତଥା ଅନ୍ୟ ହିଂସକ ପଶୁମାନଙ୍କ ଚିତ୍ର ଲଗାଇଲେ ଘରେ ରହୁଥିବା ଲୋକମାନଙ୍କ ବ୍ୟବହାର ଏବଂ ବିଚାର ମଧ୍ୟ ହିଂସ ହୋଇଯାଏ, ଯାହାଦ୍ୱାରା ଘରେ କଳହ ଲାଗି ରହିଥାଏ। ମହାଭାରତ ଅଥବା କୌଣସି ଯୁଦ୍ଧର ଫଟୋ ଘରେ ଲଗାଇଲେ ପରିବାରର ଲୋକମାନଙ୍କ ମଧ୍ୟରେ ମତପାର୍ଥକ୍ୟ ତଥା କଳହ ହେବାର ସମ୍ଭାବନା ରହିଥାଏ। ଘରେ କୌଣସି ସମାଧିର ଫଟୋ ଲଗାଇଲେ ମନରେ ନକାରାତ୍ମକ ଭାବନା ଆସିଥାଏ, ଯଦ୍ୱାରା ଆପଣଙ୍କ ମନୋଭାବ ତଥା ଆତ୍ମବଳ କମ୍ ହେବାକୁ ଲାଗିଥାଏ। ବୁଡ଼ୁଥିବା ନୌକାର ଫଟୋ ଘରେ ଲଗାଇଲେ ମଧ୍ୟ ପରିବାରରେ ଟେନସନ୍ ବଢ଼ିଥାଏ। ବହୁଥିବା ପାଣି, ଝରଣା ତଥା ଫାଉଣ୍ଟେନ୍ ଭଳି ଫଟୋ ଘରେ ଲଗାଇଲେ ଧନର ଅକାରଣ ବ୍ୟୟ ବଢ଼ିଥାଏ। ତେବେ ଆଶା କରୁଛି, ଆପଣଙ୍କୁ ଦେଇଥିବା ଏହି ଜ୍ଞାନଟି କିଛି କାମରେ ଆସିବ। ଏହି ଭିଡ଼ିଓରେ ଏତିକି ହିଁ। ଆଶା କରୁଛି, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ତଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନୂଆ ଭିଡ଼ିଓ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି।